ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସପ୍ତାହ ସାରାର ଟିଫିନ୍ ରେସିପି। ଆଉ ଏହା ସୁପର ହେଲ୍ଦି ଆଉ ସୁପର ଟେଷ୍ଟି। ଆପଣମାନେ ଏହାକୁ ଗୋଟେ ସପ୍ତାହ ଯାଏ ଷ୍ଟୋର୍ କରିକି ରଖିପାରିବେ। ଆଉ ଏହା 5ରୁ 7 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହୋଇଯାଇଥାଏ। ଆଉ ଆପଣମାନଙ୍କର ଗ୍ୟାସ୍ ମଧ୍ୟ ବଞ୍ଚିବ। ତ ସବୁଦିନ ସକାଳୁ ଉଠିଲେ ସବୁ ମାଆମାନଙ୍କର ଚିନ୍ତା ଥାଏ, ସକାଳୁ ଆମେ ଛୁଆମାନଙ୍କୁ କ'ଣ ଟିଫିନ୍ରେ ଦେବୁ, ଯେଉଁଟାକି ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହେଇଥିବ ଆଉ ଖୁବ୍ କମ୍ ସମୟରେ ବନିକି ରେଡ଼ି ହେଇଯାଇଥିବ। ତ ଚାଲନ୍ତୁ, ଆଜି ଆମେ ସେହି ସୁପର ଫୁଡ଼୍ରେ କିଛି ଟିଫିନ୍ ବନେଇବା। ତ ଆପଣମାନେ ତ ଜାଣିଛନ୍ତି, ଗଜା ମୁଗରେ କେତେ ସାରା ହେଲ୍ଥ ବେନିଫିଟ୍ ଅଛି। ଆଉ ଛୁଆମାନେ ତ ଏହାକୁ ବିଲକୁଲ ବି ଖାଇନଥାନ୍ତି। ଆପଣମାନେ ଏହି ଗଜା ମୁଗ ଆଉ ଗଜା ବୁଟରେ ସବୁ ରେସିପି ବନେଇକି ରେଡ଼ି କରିପାରିବେ। ତ ସେଥିପାଇଁ ମୁଁ ଏଠି ଗୋଟେ ବୋଲ୍ରେ ଗୋଟେ ଗିନା ମୁଗ ନେଇଛି। ଆଉ ଏଥିରେ ମୁଁ ଅଧା ଗିନା କଳା ଚଣା ବତୁରି ନେଇଯାଇଛି। ତ କଳା ଚଣା ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଖାଲି ମୁଗରେ ମଧ୍ୟ ବନେଇ ପାରିବେ। କିନ୍ତୁ କଳା ଚଣା ଯଦି ଥିବ, ତାହେଲେ ନିଶ୍ଚୟ ପକାନ୍ତୁ। ଏହା ବହୁତ ହି ହେଲ୍ଦି ହୋଇଥାଏ। ତ ଏହାକୁ ମୁଁ 8 ଘଣ୍ଟା ଯାଏଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। 8 ଘଣ୍ଟା ପରେ ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଭିଜି ଯାଇଛି। ତ ଆପଣମାନେ ଚାହିଁଲେ ଏହାକୁ ସେମିତି ବି ବ୍ୟାଟର୍ ବନେଇ ପାରିବେ, କିନ୍ତୁ ଏହାର ଗଜା ବାହାର କରିଦେଲେ ଏହା ଆହୁରି ସୁପର ହେଲ୍ଦି ହୋଇଯାଇଥାଏ। ତ ସେଥିପାଇଁ ମୁଁ ଏଠି ଗୋଟେ ଜାଲିରେ ଏହାକୁ ଛାଣି ନେଇଛି, ଯାହାଫଳରେ କି ଏହା ଗଜା ବାହାରିବା ପାଇଁ ସୁବିଧା ହେବ। ତ ଆପଣମାନେ ଚାହିଁଲେ ଧଳା କପଡ଼ାରେ ମଧ୍ୟ ଏହାକୁ ବାନ୍ଧି ପାରିବେ। ଧଳା କପଡ଼ାରେ ମଧ୍ୟ ବାନ୍ଧିଲେ ଏଥିରୁ ବହୁତ ବଢ଼ିଆ ଗଜା ବାହାରିଥାଏ। ତ ମୁଁ ଏଇଭଳି ଜାଲିରେ ଏହାକୁ ବାହାର କରିଦେଇଥିଲି ଆଉ କଭର୍ କରିକି ରାତି ସାରା ମୁଁ ଏହାକୁ ରଖିଦେଇଥିଲି, ଯାହାଫଳରେ କି ଏଥିରୁ ବହୁତ ସୁନ୍ଦର ଗଜା ବାହାରି ଯାଇଥିଲା। ତ ଦେଖନ୍ତୁ, ମୁଁ ଏହାକୁ କଭର୍ କରିକି ରାତି ସାରା ରଖିଦେଇଥିଲି। ଆଉ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଏହାକୁ ଖୋଲିଥିଲି। ତ ଦେଖନ୍ତୁ, ଏଥିରୁ କେତେ ସୁନ୍ଦର ଗଜା ବାହାରି ଯାଇଛି। ତ ମୁଗରୁ ତ ଗଜା ବାହାରିଛି, କିନ୍ତୁ ବୁଟରୁ ଏତେ ଜଲ୍ଦି ଗଜା ବାହାରି ନଥାଏ। ତ ଦେଖନ୍ତୁ, ମୁଗରୁ କେତେ ସୁନ୍ଦର ଗଜା ବାହାରି ଯାଇଛି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଦେଇଦେବା। ମୁଁ 2 କପ୍ ସ୍ପ୍ରାଉଟ୍କୁ ଦେଇ ଦେଇଥିଲି। ଏଥିରେ ମୁଁ ଗୋଟେ ଗିନା ସୁଜି ଆଡ଼୍ କରିଛି ଆଉ ଗୋଟେ ଗିନା ମୁଁ ଦହି ପକାଇଛି। ଆଉ କିଛି ଧଣିଆ ପତ୍ର, କିଛି ଅଦା ଆଉ କଞ୍ଚା ଲଙ୍କା ପକାଇଛି। ଆଉ ଗୋଟେ ଚାମଚ ଜିରା ମୁଁ ଏଥିରେ ପକାଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି। ତ ଦେଖନ୍ତୁ, ଆମର ସୁପର ହେଲ୍ଦି ବ୍ୟାଟର୍ ବନିକି ରେଡ଼ି ହେଇଗଲା। ତ ଏହି ବ୍ୟାଟର୍ରେ ଆମେ ଆଜି ସବୁତକ ଟିଫିନ୍ ବନେଇବା। ଆଉ ଏହି ବ୍ୟାଟର୍କୁ ଆପଣମାନେ ୱାନ୍ ୱିକ୍ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣମାନଙ୍କର ଇଚ୍ଛା, ଆପଣମାନେ ଇନଷ୍ଟାଣ୍ଟ ବନେଇ ପାରିବେ। ତ ମୋତେ ଯେତିକି ବ୍ୟାଟର୍ ଦରକାର, ମୁଁ କାଢ଼ି ନେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ବେକିଂ ପାଉଡ଼ର ଦେଇଦେଇଛି। ଆପଣମାନେ ଚାହିଁଲେ ବେକିଂ ସୋଡ଼ା ଦେଇପାରିବେ। ତ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ପ୍ରଥମେ ଆମେ ଏଥିରେ ଇଡ଼ଲି ବନେଇବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଇଡ଼ଲି ଛାଞ୍ଚ ନେଇଛି। ଆଉ ଏହି ବ୍ୟାଟରରୁ ଗୋଟେ ଗୋଟେ ଚାମଚ ଆମେ ଇଡ଼ଲି ଛାଞ୍ଚରେ ଦେଇଦେବା। ଆଉ ନର୍ମାଲି ଆମେ ଯେମିତି ଇଟିଲି ସିଝାଉଛନ୍ତି, ସେମିତି ହିଁ ଆମେ ଏହାକୁ ଷ୍ଟିମ୍ କରିକି ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ଇଡ଼ଲି ଛାଞ୍ଚରେ କିଛି ଅଏଲ୍ ଲଗାଇ ନେଇଥିଲି। ଏହାକୁ ବ୍ୟାଟରକୁ ଦେଇକି ଭଲ ଭାବରେ ମୁଁ ଟ୍ୟାପ୍ କରି ନେଇଥିଲି। ଏହାକୁ ମୁଁ ଷ୍ଟିମ୍ କରିକି ନେଇ ଆସିଥିଲି। ତ ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ସଫ୍ଟ ଇଡ଼ଲି ଆମର ବନିକି ରେଡ଼ି ହେଇଗଲା, ବହୁତ କମ୍ ସମୟ ଭିତରେ ଆଉ ବହୁତ ସୁପର ହେଲ୍ଦି ରେସିପି। ତ ଆପଣମାନେ ସକାଳେ ଛୁଆମାନଙ୍କୁ ଟିଫିନରେ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆପଣମାନେ ଏଥିରେ ଦୋସା ମଧ୍ୟ ବନେଇ ପାରିବେ। ତ ମୁଁ ଗୋଟେ ତାୱା ଗରମ କରିଥିଲି ଆଉ ଏହି ବ୍ୟାଟରରୁ ଗୋଟେ ଚାମଚ ନେଇକି ମୁଁ ଏହାକୁ ଦୋସା ବନେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଦୋସା ବି କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଉଛି। ଏହା ଉପରେ ମୁଁ ଅଳ୍ପ ଟିକେ ତେଲ ବୁଲେଇ ଦେଇଥିଲି। ତ ଦେଖନ୍ତୁ, ଆମର କେତେ ଜଲ୍ଦି ସେମ୍ ବ୍ୟାଟରରେ ଦୋସା ମଧ୍ୟ ରେଡ଼ି ହେଇଗଲାଣି। ତ ୟାର କେତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ଆପଣମାନେ ଦେଖନ୍ତୁ। ତ ଦେଖିଲେ ତ, କେତେ ଜଲ୍ଦି ଜଲ୍ଦି ଆମର କେତେ ହେଲ୍ଦି ରେସିପି ବନିକି ରେଡ଼ି ହେଇଗଲା। ଆପଣମାନେ ଥରେ ଏହାକୁ ବନାନ୍ତୁ, ଦେଖିବେ, ଆପଣମାନେ ନର୍ମାଲ୍ ଦୋସା ଆଉ ଖାଇବେନି, ସବୁବେଳେ ଏମିତି ହିଁ ଦୋସା ବନେଇକି ଖାଇବେ। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ରେସିପି ବନେଇବା। ନେକ୍ସଟ ରେସିପି ମୁଁ ଏଥିରେ ଆଉ କିଛି ଭେଜିଟେବୁଲ୍ ଆଡ଼୍ କରିଥିଲି। ଏହି ବ୍ୟାଟରରେ ଆମେ ଆପେ ବନେଇବା। ତ ସେମ୍ ବ୍ୟାଟର୍ ମୁଁ ନେଇଯାଇଥିଲି ଆଉ ସେହି ବ୍ୟାଟରରେ ମୁଁ ଗୋଟେ ଗିନା ସୁଜି ମିଶାଇ ଦେଇଥିଲି। ଆଉ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଥିଲି। ତ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ମୁଁ ଧଳା ରାଶି ଦେଇଥିଲି। ଧଳା ରାଶି ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଅଛି, ତ ନିଶ୍ଚୟ ଭାବରେ ପକାନ୍ତୁ। ତ ତ ଧଳା ରାଶି ପକାଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ମୁଁ ଗୋଟେ ପିଆଜକୁ ମୁଁ ଏଥିରେ କାଟିକି ପକାଇଛି, ଆଉ ଗୋଟେ ଗାଜରକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଛି, ଆଉ କିଛି କ୍ୟାପ୍ସିକମ୍କୁ ମଧ୍ୟ ମୁଁ ପକାଇଛି। ଆପଣମାନେ ଚାହିଁଲେ କିଛି ବି ଭେଜିଟେବୁଲ୍ ଏଥିରେ ପକାଇ ପାରିବେ, ସୁଇଟ୍ କର୍ନ ପକାଇ ପାରିବେ। ତ ମୁଁ ଏଠି କିଛି ଧଣିଆ ପତ୍ରକୁ ମଧ୍ୟ କାଟିକି ପକାଇ ଦେଇଛି। ଆଉ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଏଥିରେ କାଟିକି ପକାଇ ପାରିବେ। ମୁଁ କିନ୍ତୁ ଏଥିରେ 1 ଚାମଚ ଚିଲି ଫ୍ଲେକ୍ସ ପକାଇଥିଲି ଆଉ ଅଧା ଚାମଚ ବେକିଂ ସୋଡ଼ା ପକାଇଥିଲି। ଆଉ ଭଲ ଭାବରେ ଆମେ ଏହାକୁ ମିକ୍ସ କରିବା। ସୋଡ଼ା ପକାଇଲେ ଆମର ବ୍ୟାଟରଟି ବହୁତ ଫ୍ଲଫି ହୋଇଥାଏ ଆଉ ରେସିପି ବହୁତ ଭଲ ବନିଥାଏ। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ଅପେ ପ୍ୟାନ୍ ବସାଇ ଦେଇଥିଲି, ଆଉ ସେହି ଅପେ ପ୍ୟାନ୍ରେ ମୁଁ କିଛି ତେଲ ମଧ୍ୟ ଲଗାଇ ନେଇଥିଲି। ତେଲ ଲଗାଇବା ଦ୍ୱାରା ଆମର ଅପେଟି ବହୁତ ହି ସୁନ୍ଦର ଭାବରେ ବାହାରି ଯାଇଥାଏ। ତ ଦେଖନ୍ତୁ, ଏବେ ମୁଁ ସେହି ବ୍ୟାଟରରୁ ଗୋଟେ ଗୋଟେ ଚାମଚ ମୁଁ ଏଥିରେ ପକାଇ ଦେଉଛି, ଆଉ ଏହାକୁ ଆମେ କଭର୍ କରିକି 3-4 ମିନିଟ୍ ଯାଏଁ କୁକ୍ କରିନେବା, ଯାହାଫଳରେ କି ଗୋଟେ ସାଇଡ଼୍ରୁ ଏହା ହେଇଯିବ। ଆଉ ଯେତେବେଳେ ଗୋଟେ ସାଇଡ଼୍ରୁ ହେଇଯିବ, ଆମେ ଟର୍ନ କରିକି ଆଉ ଗୋଟେ ସାଇଡ଼୍ରୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ କୁକ୍ କରିନେବା। ତ ଅପେ ଖାଇବାକୁ ତ ସବୁ ଛୁଆଙ୍କୁ ବହୁତ ହି ଭଲ ଲାଗିଥାଏ, ଆଉ ଏଥିରେ ବହୁତ ସାରା ଭେଜିଟେବୁଲ୍ ଆମେ ଆଡ଼୍ କରିଛୁ, ତ ଏହା ବହୁତ ହି ହେଲ୍ଦି ହୋଇଥାଏ। ତ ସକାଳେ ଟିଫିନ୍ରେ ଛୁଆମାନଙ୍କୁ ଆପଣମାନେ ନିଶ୍ଚୟ ଭାବରେ ଏଇ ଅପେ ବନେଇକି ଦିଅନ୍ତୁ। ତ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଲିଡ଼୍କୁ ଓପେନ୍ କରିଥିଲି। ଆମର ଗୋଟେ ସାଇଡ଼୍ରୁ କେତେ ସୁନ୍ଦର କଲର୍ ଆସିଛି ଆପଣମାନେ ଦେଖିପାରୁଥିବେ। ତ ମୁଁ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରି ନେଇଥିଲି। ତ ଦେଖନ୍ତୁ, ଦୁଇ ସାଇଡ଼୍ରୁ ଆମର ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ସବୁକୁ ଏହାକୁ ଟର୍ନ କରିଦେବା ଆଉ ଗରମା ଗରମ ଆମେ ଟିଫିନ୍ରେ ରେଡ଼ି କରିଦେବା। ଆପଣମାନେ ଛୁଆମାନଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଆପଣମାନେ ଏହାକୁ ଖାଆନ୍ତୁ। ଦେଖିବେ, ଦିନ ସାରା ଆପଣମାନଙ୍କୁ ପୁରା ଏନର୍ଜେଟିକ୍ ଫିଲ୍ ହେବ, ଆଉ ବହୁତ ହି ସୁପର ଫୁଡ଼୍ ଅଛି ଏଇଟା। ଆପଣମାନେ ନିଶ୍ଚୟ ଭାବରେ ବନାନ୍ତୁ। ଆପଣମାନେ ଚାହିଁଲେ ସେମିତି ମଧ୍ୟ ଏହାକୁ ଖାଇପାରିବେ, କିନ୍ତୁ ମୁଁ ଏହାକୁ ଚଟଣି ସହିତ ସର୍ଭ କରିଥିଲି। ଚଟଣି ସହିତ ଖାଇବାକୁ ଏହା ବହୁତ ହି ଭଲ ଲାଗିଥାଏ। ତ ଯଦି ଆପଣମାନଙ୍କ ପାଖରେ ଅପେ ପ୍ୟାନ୍ ନାହିଁ, ତ ଆପଣମାନେ ପ୍ୟାନ୍ରେ ମଧ୍ୟ, ନର୍ମାଲ୍ ପ୍ୟାନ୍ରେ ମଧ୍ୟ ଏହାକୁ ବନେଇ ପାରିବେ। ତ ମୁଁ ଆପଣମାନଙ୍କୁ ନର୍ମାଲ୍ ପ୍ୟାନ୍ରେ ମଧ୍ୟ ଏହାକୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ଅଏଲ୍ ଲଗାଇ ନେଇଥିଲି, ଆଉ ଯେଉଁ ବ୍ୟାଟର୍ରେ ଆମେ ଅପେ ବନେଇଥିଲେ ସେହି ବ୍ୟାଟର୍ରୁ 2-3 ଚାମଚ ମୁଁ ଏଥିରେ ପକାଇ ଦେଇଛି, ଆଉ ଭଲ ଭାବରେ ଚାମଚରେ ଏହାକୁ ସ୍ପ୍ରେଡ଼୍ କରି ନେଇଛି। ତ ଆମେ ଏହାକୁ ବେଶୀ ମୋଟା ରଖିବାନି କି ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ର ହିଁ ଆମେ ଏହାକୁ ବନେଇବା। ତ ଦେଖନ୍ତୁ, ସେହି ବ୍ୟାଟର୍ ମୁଁ ଏଥିରେ ବଢ଼ିଆ ସେ ସ୍ପ୍ରେଡ଼୍ କରି ନେଇଛି। ଆକୁ କଭର୍ କରିକି 2 ମିନିଟ୍ ଯାଏଁ ଆମେ କୁକ୍ କରିବା। ତ ଗୋଟେ ପଟେ କୁକ୍ ହେଇଗଲା ପରେ ଆମେ ପୁଣି ଟର୍ନ କରିକି ଆଉ ଗୋଟେ ପଟେ ସାଇଡ଼୍ରୁ ମଧ୍ୟ କୁକ୍ କରିନେବା। ତ ଦେଖନ୍ତୁ, ମୁଁ ଏହାକୁ କଭର୍ କରି ନେଇଥିଲି। ତ 2-3 ମିନିଟ୍ ପରେ ମୁଁ ଏହାକୁ ବାହାର କରିଥିଲି। ଆଉ ଉପରେ ମୁଁ ଅଳ୍ପ ଟିକେ ତେଲ ବୁଲେଇ ଦେଇଥିଲି, ଆଉ ଏହାକୁ ମୁଁ ଟର୍ନ କରିଥିଲି। ତ ଦେଖନ୍ତୁ, ଏହାର କେତେ ସୁନ୍ଦର କଲର୍ ଆସିଛି, ଆଉ ଖାଇବାକୁ ମଧ୍ୟ ଏହା ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ ହେଲ୍ଦି ହୋଇଥାଏ। ତ ସକାଳୁ ସକାଳୁ ଆପଣମାନେ ଏହିଭଳି ହେଲ୍ଦି ରେସିପି ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ବହୁତ ହି ଖୁସିର ସହିତ ସେମାନେ ଖାଇବେ। ତ ଦେଖନ୍ତୁ, ଆମର 3ଟା ରେସିପି ତ ହେଇଗଲା। ଚାଲନ୍ତୁ ଆମେ ଏବେ ନେକ୍ସଟ ରେସିପି ଦେଖିବା। ତ ଦେଖନ୍ତୁ, ସେଇ ବ୍ୟାଟରକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି 1 ୱିକ୍ ଯାଏଁ, ଆଉ ଯେଉଁ ସବୁଦିନ ସକାଳୁ ମୁଁ ଗୋଟେ ଗୋଟେ ଚାମଚ ବାହାର କରିକି ମୁଁ ଟିଫିନ୍ ବନାଏ। ତ ସେହି ବ୍ୟାଟରରୁ ମୁଁ 2 ଚାମଚ କାଢ଼ି ନେଇଥିଲି। ତ ଆମେ ଏବେ ସେଥିରେ ପୁରୀ ବନେଇବା। ତ ସବୁ ଛୁଆଙ୍କୁ ତ ପୁରୀ ଖାଇବାକୁ ବହୁତ ହି ପସନ୍ଦ। ତ ସେହି ବ୍ୟାଟରରେ ମୁଁ 1 କପ୍ ଅଟା ପକାଇକି ଚକଟି ନେଇଥିଲି। ଯେମିତିକି ଆମେ ନର୍ମାଲ୍ ପୁରୀ ବନେଇଲା ବେଳେ ଅଟା ଚକଟୁ, ସେମିତି ହିଁ ମୁଁ ଏଥିରେ ଅଟା ପକାଇକି ଚକଟି ନେଇଥିଲି। ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା ଆମେ। ତ ଦେଖନ୍ତୁ, ଅଟା ଚକଟା ଆମର ରେଡ଼ି ହୋଇଗଲାଣି। ଏବେ ମୁଁ ଅଳ୍ପ ତେଲ ହାତରେ ଲଗାଇ ନେଇଥିଲି, ଆଉ ଆମେ ଏହାକୁ ଗୋଲ ଗୋଲ ଗୁଳା କରିନେବା, ଏବଂ ଯେମିତି ଆମେ ପୁରୀ ବେଲୁଛୁ ସେମିତି ହିଁ ଆମେ ଏହାକୁ ବେଲି ନେବା। ତ ଦେଖନ୍ତୁ, ମୁଁ ଏଠି ଗୁଳା କରି ନେଇଛି ଆଉ ପୁରୀ ସେପ୍ର ଏହାକୁ ବେଲି ନେଇଛି, ଆଉ ଗରମା ଗରମ ତେଲରେ ଆମେ ଏହାକୁ ଛାଣି ନେବା। ତ ଦେଖନ୍ତୁ, ପୁରୀ ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଆପଣମାନେ ତ ନର୍ମାଲ୍ ପୁରୀ ଘରେ ବନାଉଛନ୍ତି, ଥରେ ଏହି ସୁପର ହେଲ୍ଦି ପୁରୀକୁ ଥରେ ଘରେ ବନାନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ ଟିଫିନ୍ରେ, ଆପଣ ନିଜେ ମଧ୍ୟ ଖାଆନ୍ତୁ। ତ ଦେଖିଲେ ତ, କେତେ ଜଲ୍ଦି ଜଲ୍ଦି ଆମର କେତେ ଭେରାଇଟି ରେସିପି ଗୋଟେ ବ୍ୟାଟରରେ ରେଡ଼ି ହେଇଗଲା। ତ ମୁଁ ଏହାକୁ ଗରମା ଗରମ ଆଳୁଦମ ସହିତ ସର୍ଭ କରିଥିଲି। ତ ଚାଲନ୍ତୁ, ଆମର ପୁରୀ ତ ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ରେସିପି ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପିଆଜକୁ ଫାଇନଲି ଚପ୍ କରିକି ନେଇଯାଇଛି, ଆଉ କିଛି ଧଣିଆ ପତ୍ରକୁ ମଧ୍ୟ ମୁଁ ଫାଇନଲି ଚପ୍ କରିକି ନେଇଯାଇଛି, ଆଉ ଗୋଟେ ଗାଜରକୁ ମୁଁ ଏଠି କୋରିକି ନେଇଯାଇଛି। ଆପଣମାନେ ଚାହିଁଲେ କିଛି ବି ଭେଜିଟେବୁଲ୍ ଏଥିରେ ପକାଇ ପାରିବେ। ତ ସେମ୍ ବ୍ୟାଟର୍ ମୁଁ ନେଇଛି, ସେମ୍ ବ୍ୟାଟର୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ମୁଁ ଏଥିରେ 1 କପ୍ ସୁଜି ମିଶାଇ ଦେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା ଏବଂ ସେହି ପ୍ୟାନ୍ରେ ମୁଁ କିଛି ଅଏଲ୍ ଗରମ କରିନେଇଥିଲି, ଆଉ ଆମେ ଏହି ବ୍ୟାଟରୁ ଗୋଟେ ଗୋଟେ ଚାମଚ କରିକି ଛୋଟ ଛୋଟ ଆମେ ପ୍ୟାନକେକ୍ ବନେଇ ନେବା। ଆଉ ଯେଉଁ କାଟିକି ରଖିଥିଲେ ପିଆଜ, ଧଣିଆ ପତ୍ର ଆଉ ଗାଜରକୁ ଆମେ ୟା ଉପରେ ଦେଇଦେବା। ଆପଣମାନେ ଚାହିଁଲେ କିଛି ବି ଭେଜିଟେବୁଲ୍ ୟା ଉପରେ ଆପଣମାନେ ଦେଇପାରିବେ। ତ ମୁଁ ଖଣ୍ଡେ ପନିରକୁ ୟା ଉପରେ ଗ୍ରେଟ୍ କରିକି ପକାଇ ଦେଇଥିଲି, ଯାହାଫଳରେ କି ଏହାର ଟେଷ୍ଟ ଆହୁରି ବଢ଼ିଯାଇଥିଲା। ଆପଣମାନେ ଚାହିଁଲେ ଚିଜ୍ ମଧ୍ୟ ଏଥିରେ ପକାଇ ପାରିବେ। ଚିଜ୍ ତ ସବୁ ଛୁଆଙ୍କର ଫେଭରେଟ୍ ଅଛି। ତ ୟା ଉପରେ ମୁଁ କିଛି ଚିଲି ଫ୍ଲେକ୍ସ, ଅରିଗାନୋ ଆଉ କିଛି ପେରି ପେରି ମସଲା ପକାଇ ଦେଇଥିଲି। ତ ଗୋଟେ ପଟୁ ହେଇଗଲେ ଆମେ ଏହାକୁ ଟର୍ନ କରିକି ଆଉ ଗୋଟେ ପଟରୁ ମଧ୍ୟ ଭଲ ଭାବରେ ସେକି ନେବା। ତ ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଆମେ ଏହାକୁ ସେକି ନେବା। ତ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଛୋଟ ଛୋଟ ପ୍ୟାନକେକ୍ ଆପଣ ବନାନ୍ତୁ। ଛୁଆମାନଙ୍କୁ ତ ପୁରାପୁରି ପିଜା ଖାଇଲା ଭଳିଆ ଲାଗିବ, ଆଉ ବହୁତ ହି ହେଲ୍ଦି ରେସିପି। ସକାଳେ ଛୁଆମାନଙ୍କୁ ଆପଣମାନେ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ଆଉ ଗୋଟେ ୱିକ୍ ଯାଏଁ ଆପଣମାନେ ଏହାକୁ ଷ୍ଟୋର୍ କରିକି ରଖନ୍ତୁ ବ୍ୟାଟର୍କୁ, ଆଉ ଇନଷ୍ଟାଣ୍ଟ ସବୁଦିନ ସକାଳୁ ଆପଣମାନେ ଭେରାଇଟି ଟିଫିନ୍ ବନେଇକି ଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଛି, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।